ঘরে কি অছ বাবা? ভিক্ষা মুঠে মিলু। ତୁମେ ସବୁ କିଏ? ଭିକ କାଇଁ ମାଗୁଛ? ଆମ ଘର ଜଙ୍ଗଲ ସେପଟ ଗାଁରେ ଥିଲା। ବାତ୍ୟାରେ ଘର ଦ୍ୱାର ଭାଙ୍ଗି ଗଲା। ଆମକୁ ଜଲ୍ଦି ଭିକ୍ଷା ଦେଇଦିଅ, ଆମେ ପୁଣି କେତେ ଦ୍ୱାର ବୁଲିବୁ। कैसा लगा मेरा मजाक? ଆରେ ସେମାନେ ମଣିଷ ନୁହନ୍ତି, ମୁଁ ତାଙ୍କ ଗୋଡ଼ ଦେଖିଛି। ବାଘ, କୁମ୍ଭୀର ଆଉ ବିଲୁଆ ମଣିଷ ବେଶରେ ଆସି ଭିକ ମାଗୁଛନ୍ତି। ତେବେ ଆଉ ଡେରି କାଇଁ କରୁଛୁ? ଭିକ ନବା ପାଇଁ ତାଙ୍କୁ ଉପରକୁ ଡାକ, ତାପରେ ଆମ ଜାଲରେ ସେମାନେ ଫସିଯିବେ। ଭିକାରୀ ମଉସା, ଉପରକୁ ଆସି ଚାଉଳ ନେଇଯାଅ। ମୋ ଭାଇର ଗୋଡ଼ ମୋଡ଼ି ହେଇଯାଇଛି, ସେ ଆସିପାରିବନି। ମୁଁ ବି ଚାଉଳ ଧରି ତଳକୁ ଓହ୍ଲେଇ ପାରିବିନି। ଠିକ ଅଛି, ଆମେ ଯାଉଛୁ। ମାମୁ, ତୁମେ ଆଗରେ ଚଢ, ତୁମ ପଛରେ ମଉସା ଆଉ ତାଙ୍କ ପଛରେ ମୁଁ ଯାଉଛି। ମୋ ଦେହରେ କଣ୍ଟା ପଶିଗଲା ରେ। ଏଗୁଡାକ ଜାଣିକି ବୋଧେ ସିঁଢି ତଳେ କଣ୍ଟା ରଖି ଦେଇଥିଲେ, ମୋ ଦେହରେ ବସିଗଲା। ୟାକୁ ଆଜି ଛାଡ଼ିବେନି। ଉଠ ଉଠ ବେ, ଚାଲ, ଧର ଧର ସମସ୍ତଙ୍କୁ।